ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ତରଫରୁ ସଭାନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ନିଜ ଉପରେ ହୋଇଥିବା ଆକ୍ରମଣ ମାମଲା ସମେତ ଅନ୍ୟାନ୍ୟ ପାଞ୍ଚଟି ମାମଲା ନେଇ ମଙ୍ଗଳବାର ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଏଏସ୍ପି ଶାନ୍ତନୁ କୁମାର ଦାସଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିନେଇ ଏଏସ୍ପି ଦାସ ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ଏ ସଂକ୍ରାନ୍ତରେ ଦୃଷ୍ଟି ଦିଆଯିବ ବୋଲି କହିଥିଲେ। ଏଠାରେ ଶ୍ୱଶୁରଘର ନିର୍ଯାତନା, ଜମିଜମା ମାମଲା, ପାରିବାରିକ ମାମଲା, କୁଳସମିତି ମାମଲା ନେଇ ଅଭିଯୋଗକାରୀମାନେ ଏଏସ୍ପି ଦାସଙ୍କ ସହ ଆଲୋଚନା କରିଥିଲେ। ଏଠାରେ କ୍ଷୀରବେହେରା, ରଶ୍ମିତା ନନ୍ଦ, ଯଶୋଦା ଚଣ୍ଡ, ମଞ୍ଜୁ ପ୍ରଧାନ, ପ୍ରତିମା ପଣ୍ଡା, ବିନୋଦ ଗୌଡ଼ ପ୍ରମୁଖ ନିଜ ନିଜର ଅଭିଯୋଗ ନେଇ ଏଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଁ ଯେଉଁ ପାଞ୍ଚ ଜଣଙ୍କୁ ଧରିକିରି ଆସିଛି ସେମାନଙ୍କର ହେଲେ ମଧ୍ୟ ସାହାଯ୍ୟ କରିଛି, ତାଙ୍କ କୂଳ ଲୋକଙ୍କ ପାଖରେ ଯାଇ ସହଯୋଗ କରିଛି, କଥାବାର୍ତ୍ତା ହେଇଛି, କିନ୍ତୁ କିଏ ହେଲେ ମଧ୍ୟ ସହଯୋଗ କଲେନି। ଝିଅଟାକୁ ମାନେ ମର୍ଡ଼ର କଲେ, ମର୍ଡ଼ର କରିକି ମାନେ ମାରିବା ପାଇଁ ଧମକ ଦେଲେ, ମର୍ଡ଼ର କରିବି ତାରୁ ମଧ୍ୟ ପଛଘୁଞ୍ଚା ଦେବିନି କହିଲେ। ଯେହେତୁ ଆଜି ମୁଁ ଏ ଯେଉଁ ଛଅଟା କେସ୍ ଧରି ଆସି ମୋତେ ନ୍ୟାୟ ଯଦି ନ ମିଳିବ, ଏ ଯେଉଁ ସୁବାସ ସାହୁ, ଜଗନ୍ନାଥ ସାହୁ ହେଲା, ଜଗନ୍ନାଥ ସାହୁ କେସ୍ରେ ମୁଁ ନିଜେ ଯାଇଥିବାରୁ ତା ସ୍ତ୍ରୀ କହିଲା ତମେ ଏଥିରେ ମୁଣ୍ଡ ପୁରନ ମାସକ ତଳେ, ତାପରେ ମୋ ଘରକୁ ଆସିକିରି ଧମକ ଚମକ ଗୁଣ୍ଡା ଶ୍ରେଣୀର ଛଅଠୁ ସାତ ଜଣ ଧରି ତା ପରିବାର ଲୋକ ଧରି ଆସି ମୋତେ ମାନେ ମର୍ଡ଼ର କରିବା ପାଇଁ ପଛଘୁଞ୍ଚା ନାହିଁ, ତା ଦେହରୁ ମର୍ଡ଼ର କରିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି, ତୁ ଏ କେସ୍ରେ ଇଣ୍ଟରଫେର ହେନା ବୋଲି କହିଛନ୍ତି। ଗୋଟେ ସଂସ୍ଥା ଚଲାଉଛନ୍ତି ଯାହା ଜଣାପଡ଼ୁଛି, ଏବଂ ସେ ତାଙ୍କ ପାଖରେ ପହଞ୍ଚିଥିବା କିଛି ଲୋକଙ୍କୁ ଯେ ତାଙ୍କ ପ୍ରତି କୌଣସି ପ୍ରକାର ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ସେଟା ନେଇକି ଆସିଥିଲେ। ଆମେ ସିଏ ଆଣିଥିବା ପାଞ୍ଚ ଜଣ ଲୋକଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ, ଯାହା ଜଣାପଡ଼ିଲା ତା ଭିତରୁ ଜଣେ ଲୋକଙ୍କ ପାଇଁ କିଛି ପୋଲିସର କିଛି କାର୍ଯ୍ୟାନୁଷ୍ଠାନ ନେବାର ଅଛି, ତାକୁ ଆମେ ତୁରନ୍ତ କେସ୍ ତାପରେ କରୁଛୁ। ବାକି ଯେଉଁ ଚାରିଟା କଥା ଥିଲା ସେଗୁଡ଼ାକ ସେ ତାକୁ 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 ଘାଣ୍ଟି ଦେଇଛନ୍ତି। ଆକ୍ଚୁଆଲି ପ୍ରକୃତରେ ସେଥିରେ ପୋଲିସର ବିଶେଷ କାମ କିଛି ନାହିଁ, ତଥାପି ଯାହା ଯାହା କାମ ଅଛି ପୋଲିସ କରାଯିବ, ପୋଲିସ ସେ କାମ କରିବ, ଏବଂ ତାଙ୍କୁ ସେମାନେ କେଉଁ ଜାଗାରେ ସେମାନଙ୍କର ସେ ତାଙ୍କର ଯେଉଁ ଅସୁବିଧା ଅଛି, ପ୍ରୋବ୍ଲେମ୍ ହେଇଛି, ତାକୁ ସେମାନେ ତା ନିରାକରଣ ହୋଇପାରିବ, ତାଙ୍କୁ ସେ ବିଷୟରେ ତାଙ୍କୁ କୁହାହେଇଛି, ତାକୁ ସଜେଷ୍ଟ କରାହେଇଛି, ସେମାନେ ସେ ଜାଗାକୁ ଯିବେ। ଆଉ ପୋଲିସର ଯାହା ଯାହା ପଦକ୍ଷେପ ନେବା କଥା ଆମେ ନିଶ୍ଚୟ ନେବୁ।